गाइस लडुस फैमिली को आपको बहुत बहुत स्वागत। आसନ୍ତୁ ଜାଣିବା ଲଡୁ କଣ କରୁଛନ୍ତି। ଲଡୁ ଶୋଇଛନ୍ତି ସକାଳୁ ଉଠୁନାହାନ୍ତି। ଆକୁ ମୁଁ ବାବା ଲଡୁଙ୍କୁ ମୁଁ ବି ସ୍ନେହରେ ବାବା ଡାକେ। ବାବା ଦେଖନ୍ତୁ ବାବା କେମିତି ଶୋଇଛନ୍ତି, ଟିକେ ସ୍ମାଇଲ କରୁଛନ୍ତି। ଆଉ ମାମା ଉଠିଗଲାଣି ହେଲେ ସିଏ ଉଠିନାହାନ୍ତି। କେତେବେଳେ ଉଠିକି କଣ କରୁଛନ୍ତି ଦେଖନ୍ତୁ। ଉଠିକି ବେଡସିଟ୍ରୁ ବାହାରି ଦେଖନ୍ତୁ ପୁଣି ଶୋଇ ପଡ଼ିବେ। ଏମିତି ସକାଳୁ ଉଠିକି ତାଙ୍କର ନୀତିଦିନିଆର କାର୍ଯ୍ୟକ୍ରମ। ତାପରେ ଉଠିବେ, ଗାଧେଇବେ, ଖାଇକି ଗାଧେଇବେ, ପୁଣି ଶୋଇବେ ଖେଳିକି। ଏବେ ଦେଖନ୍ତୁ ସେ କେମିତି ଅନଉଛନ୍ତି, ବହୁତ ଖୁସି ଅଛନ୍ତି। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ବି ମୁଁ କହିଦେଇଛି ବାବାଙ୍କୁ। ବାବା ଏବେ ଉଠିଗଲେ, ଉଠିକି ବସିଛନ୍ତି। ତାପରେ ଗାଧେଇବେ। ତାଙ୍କର ଯେଉଁ ଅଛି ଆମର ବେଡ଼ର ଯେଉଁ ଡ୍ର ଅଛି, ସେ ଡ୍ର ଉପରେ ବସିବେ। ଦେଖନ୍ତୁ ଗାଧେଇ ସାରିଲା ପରେ ତାଙ୍କର ସେ ନୂଆ ଡ୍ରେସ୍ ପିନ୍ଧି ସେ ଡ୍ର ଉପରେ ବସନ୍ତି। ଏ ଜାଗାଟା ତାଙ୍କୁ ବହୁତ ଭଲ ଲାଗେ। ସେ ବସନ୍ତି, ବାବା ମାମାକୁ ଦେଖି ହସୁଛନ୍ତି।